ଶାରଦୀୟ ଦୁର୍ଗାପୂଜା ପାଇଁ ଝଲସୁଛି ଆମ ରୌପ୍ୟନଗରୀ କଟକ। ମା ପରି ସ୍ନେହ ଦେଉଥିବା ଏ ସହର ଭକ୍ତିଭାବର ସହ ସ୍ୱାଗତ କରୁଛି ମାଙ୍କୁ। ଭିନ୍ନ ରଙ୍ଗର ଆଲୋକମାଳାରେ ସଜେଇ ହୋଇ ଆମ ସହର ଶୋଇବା ଭୁଲି ଯାଇଛି। କୁହାଯାଏ 1512ରୁ 1517 ମସିହା ମଧ୍ୟରେ କଟକର ବିନୋଦ ବିହାରୀ ଠାରେ ପ୍ରଥମେ ଦୁର୍ଗାପୂଜା ଆରମ୍ଭ ହୋଇଥିଲା ଶ୍ରୀ ଚୈତନ୍ୟ ଦେବଙ୍କ ଦ୍ୱାରା କାଠଯୋଡ଼ି ନଦୀ କୂଳରେ। ରୌପ୍ୟନଗରୀ କଟକ ଜଣାଯାଏ ତାର ତାରକସି କାମ ପାଇଁ। ଆଉ କଟକରେ ପ୍ରଥମ ଚାନ୍ଦି ମେଢ ହୋଇଥିଲା ଚୌଧୁରୀ ବଜାରଠାରେ 1956 ମସିହାରେ। ତାପରେ 1991 ମସିହାରେ ଶେଖବଜାରରେ ହୋଇଥିଲା ତୃତୀୟ ଚାନ୍ଦି ମେଢ। ମାଙ୍କର ସର୍ବବୃହତ ଚାନ୍ଦି ମେଢ ଓଜନ ଅନୁସାରେ ହୁଏ ଚାଉଳିଆଗଞ୍ଜ ଠାରେ। ଅଲିସା ବଜାରର ଚାନ୍ଦି ମେଢ ବିଶ୍ୱ ବାଣିଜ୍ୟ ମେଳାରେ ପୁରସ୍କୃତ ମଧ୍ୟ ହୋଇଥିଲା। ଚାନ୍ଦିନୀ ଚୌକରେ ମାଙ୍କୁ ରାଜାଘର ଦୁର୍ଗା ବୋଲି କୁହାଯାଏ। କଟକ ଦୁର୍ଗାପୂଜାର ଇତିହାସର କାହାଣୀ କହିଲେ ବି ସରିବନି। ଏଠାରେ ଛୋଟରୁ ନେଇ ବଡ଼ ଯାଏଁ ଏହି ସମୟରେ କାହା ଆଖିରେ ନିଦ ନଥାଏ, କାରଣ ଧରାପୃଷ୍ଠକୁ